ସାଙ୍ଗମାନେ ଜୟ ଜଗନ୍ନାଥ। ସାଙ୍ଗମାନେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଅପାର ମହିମା ବିଷୟରେ ସତ୍ୟ ଘଟଣାକୁ ନେଇକରି ଆପଣଙ୍କ ପାଖରେ ଉପସ୍ଥାପିତ କରିବି, ଯେଉଁଟାକି ମୋର ଜଣେ ବନ୍ଧୁଙ୍କ ସହିତ ଘଟିଛି। ତ ଏଇ କିଛି ଦିନ ତଳେ ମୋର ଜଣେ ବନ୍ଧୁ ବଡ଼ଦାଣ୍ଡରେ ଛିଡ଼ା ହୋଇଥାନ୍ତି। ସେଦିନ ସଂକ୍ରାନ୍ତି ହୋଇଥାଏ। ତ ଯେହେତୁ ସଂକ୍ରାନ୍ତି ହୋଇଥାଏ, ଆମର ପୁରୀରେ ପ୍ରାୟ ପ୍ରତ୍ୟେକ ଦୋକାନ ସଂକ୍ରାନ୍ତି ଦିନ ବନ୍ଦ ଥାଏ। ତ ସେ ସାଙ୍ଗଟି ମୋର ଯେହେତୁ ମାର୍କେଟିଂ କାମ କରନ୍ତି, ତାଙ୍କୁ ମାର୍କେଟରେ ବୁଲି ବୁଲି ବହୁତ ଜୋରେ ଭୋକ ଲାଗୁଥିଲା ଏବଂ ଯେହେତୁ ଦୋକାନ ବଜାର ବନ୍ଦ ଥିଲା, ସେଦିନ ସେ କିଛି ଖାଇପାରିନଥିଲେ। ତ ଏହି ସମୟରେ ତାଙ୍କର ଜଣେ ବନ୍ଧୁ ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ନିମନ୍ତ୍ରଣ କଲେ, ଆଉ ଚାଲ ଯିବା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ସେ ପ୍ରଭୁଙ୍କ ଦର୍ଶନ କଥା ଶୁଣି ସେ ତତ୍ପର ହୋଇ ତାଙ୍କ ସହିତ ମନ୍ଦିର ଭିତରକୁ ପଳାଇଲେ। ତାଙ୍କୁ ପ୍ରଚୁର ଜୋରେ ଭୋକ ଲାଗୁଥାଏ, କିନ୍ତୁ ମନ୍ଦିର ଭିତରକୁ ପଳାଇଲେ। ତ ଏହି ସମୟରେ ଆପଣ ତ ଜାଣିଥିବେ, ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ଏବେ ପ୍ରଶାସନର ଆଇନ ଅନୁସାରେ ଧାଡ଼ିରେ ଯିବାକୁ ପଡ଼ିବ। ଯେହେତୁ ସଂକ୍ରାନ୍ତି ହୋଇଥାଏ, ସେଦିନ ମନ୍ଦିର ବହୁତ ଗହଳି ହୋଇଥାଏ। ତ ଏହି ସମୟରେ କିଛି ସମୟ ମଧ୍ୟରେ ବହୁତ ଲେଟ୍ ହୋଇଗଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏହି ଭିଡ଼ ଭିତରେ ତ ତାଙ୍କର ଭୋକ ଆଉ ଜୋରେ ବଢ଼ିବାକୁ ଲାଗିଲା। ତ ସେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେହି ସମୟରେ ଜଣେ ଖଜା ନେଇକିରି ନା ମୁଣ୍ଡରେ ଯାଉଥିଲେ ମନ୍ଦିର ଭିତରେ। ତ ମୋର ସେ ବନ୍ଧୁ ଜଣଙ୍କ ଅନ୍ୟ ଜଣଙ୍କୁ କହୁଛନ୍ତି, ଆରେ ମୁଁ ସେ ଖଜା ଗୋଟେ ଭିଡ଼ି ଆଣୁଛି, ଆଉ ଖାଇଦେବି, ମୋତେ ପ୍ରଚୁର ଜୋରେ ଭୋକ ଲାଗିଲାଣି। ତେବେ ତାଙ୍କର ସେଇ ବନ୍ଧୁ ଜଣକ ତାଙ୍କୁ ମନା କଲେ, କହିଲେ ନାଇଁ ଏମିତି କରନି, ଏଠି ପଣ୍ଡାସୁଆରମାନଙ୍କର ତ ଆପଣମାନଙ୍କୁ ଗାଳି କରିବେ। ତ ସେଇଠୁ ସେ କ'ଣ କଲେ ନା ପୁଣି ଲାଇନରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ତ ଏହି ସମୟରେ ଦର୍ଶନ ହୋଇଗଲା। ଦର୍ଶନ ସାରିକିରି ସେ ମନେ ମନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ମୋତେ ବହୁତ ଜୋରେ ଭୋକ ଲାଗୁଛି, ଆଉ ସମ୍ଭାଳି ପାରୁନି। ତ ଇଏ ତ ମନୁଆ ଠାକୁର, କାହାର ମନର କଥା ନ କହିଲେ ବି ସେ ବୁଝିପାରନ୍ତି। ତ ଠାକୁରଙ୍କ ଦର୍ଶନ ସାରି ସେ ଯେତେବେଳେ ଫେରୁଥିଲେ, ଫେରିବା ସମୟରେ ଆମର ପଞ୍ଚମୁଖୀ ହନୁମାନଙ୍କ ପାଖରେ ଗୋଟେ ସୁନ୍ଦରା କାଣ୍ଡଟିଏ ହୋଇଥାଏ ସଂକ୍ରାନ୍ତିରେ। ତ ସେଠି ଜଣେ ବ୍ରାହ୍ମଣ ପଣ୍ଡିତ ଥିଲେ। ସେ ଯେତେବେଳେ ସେଠି ଦର୍ଶନ କରିବାକୁ ଯାଇଛନ୍ତି, ହଠାତ୍ କିନା ସେ ବ୍ରାହ୍ମଣ ପଣ୍ଡିତ ଜଣକ ୟାଙ୍କ ଦୁଇ ଜଣଙ୍କୁ ଡାକିଲେ ଏବଂ ବହୁତ ବଡ଼ ଦୁଇଟା ଲେଖେ ଖଜା ୟାଙ୍କୁ ଖାଇବାକୁ ଦେଲେ। ଗୋଟେ ୟାଙ୍କ ମନ ଖୁସି ହେଇଗଲା, କହିଲା ଆରେ ହେ, ମୋର ଖଜା ଖାଇବାକୁ ଇଚ୍ଛା ଥିଲା, ଆଉ ଦେଖନ୍ତୁ ପ୍ରଭୁଙ୍କର କିପରି ମହିମା। ଏଠି ମୋତେ ଜଣେ ବ୍ରାହ୍ମଣ ପଣ୍ଡିତ, ମୋତେ ଚିହ୍ନା ନାହିଁ କି ଜଣା ନାହିଁ, ସେ ମୋତେ ଖଜା ଖାଇବାକୁ ଦେଉଛନ୍ତି। ତ ସେଇଠି ସେ ପ୍ରଭୁଙ୍କୁ ଉପରେ ଏତେ ଆନନ୍ଦ, ଏତେ ଖୁସି, ତାଙ୍କ ଆଖିରୁ ଲୁହ ଝରିଗଲା ଏବଂ ସେଠି ବସିକିରି ଖଜା ଖାଇଲେ ଏବଂ ପଣ୍ଡିତ ଜଣଙ୍କର ଆଶୀର୍ବାଦ ନେଇ ଘରକୁ ଆସିଲେ। ତ ଆଜ୍ଞା, ଯଦି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଆପଣମାନେ ଭଲ ପାଉଥିବେ, ତ ଇଏ ମନୁଆ ଠାକୁର, ଆପଣମାନେ ସହୃଦୟରେ ତାଙ୍କୁ ଦର୍ଶନ କରିବାକୁ ଆସନ୍ତୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ।